ହ୍ୟାଲୋ ଭାଇ ଜୟ ଜଗନ୍ନାଥ। 625,460 ଏବଂ 32,410ର ଯୋଗ ଫଳରେ ଆମେ ଏମିତି କେତେ ଯୋଗ କରିଦେବା ଯାହାଫଳରେ କି ସେଇଟା କେତେ ହେବ ନା 7,000 × 100 ସହିତ ସମାନ ହୋଇଯିବ। ତ କେମିତି କରିବା ଦେଖ, ଆରାମସେ ପୁରା କୁଲ୍ ମାଇଣ୍ଡରେ ଟେନସନ୍ ଲେନେ କା ନାହିଁ। ଦେଖ ଏଠି ଲେଖା ହେଇଛି କେତେ ନା 625,460। 625,460 କିଛି ଅସୁବିଧା ଅଛି? ପୁରା ଆରାମସେ। ତାପରେ କ'ଣ ନା 32,410କୁ ଯୋଗ କରିଦେବା। 32,410କୁ ଆମେ କ'ଣ କରିଦେବା ନା ଯୋଗ କରିଦେବା। ଦେଖିବା ତାପରେ କ'ଣ ହେଉଛି ଯୋଗ କରିବା। 0 ରେ 0 ମିଶେଇଲେ 0, 6 ରେ 1 ମିଶେଇଲେ 7, 4 ରେ 4 ହେଲେ କେତେ ହେଇଯିବ ନା 8, 5 2 7, 3 2 କେତେ ହେଇଯିବ ଏଠି 5, ଏଠି 6 କୁ 6। ଏହିଗଲା ଆମର ଯୋଗଫଳ, ଦେଖିଲେ ଠିକ୍ ଅଛି ନା ନାହିଁ? ରେଡ଼ି ରେଡ଼ି ରେଡ଼ି, ହଁ ଠିକ୍ଠାକ୍ ଅଛି। ତ କହୁଛି ଏଇଥିରେ ଆମେ ଏମିତିକା କେତେ ଯୋଗ କରିବା ସେଇଟା ଆମେ ଜାଣିନି। ଆମେ ଆ ଭିତରେ ଏମିତି କେତେ ଯୋଗ କରିବା ଯାହାଫଳରେ କି ଆମର ଉତ୍ତର କେତେ ହେଇଯିବ ନା 7,100 ଗୁଣିବା। 7,100 ଗୁଣିବା ମାନେ କ'ଣ ନା 7,000 ତମେ ଲେଖିଦେଲ, 1 ରେ 2 ଶୂନ ଅଛି ଏଠି, ତ ତମେ ଡାଇରେକ୍ଟ କ'ଣ କର 2 ରେ 0 ବସିଦିଅ। ତମେ କେତେ ହେଇଗଲା ଆମର ଏଇଟା 1, 10, 100, 1000, 8 ଲକ୍ଷ, 7 ଲକ୍ଷ ହେଇଯିବ। ତ ଆମେ ଏଠି କେତେ କରିବା ନା 657,870 ଏମିତି ଗୋଟେ କେତେ ଯୋଗ କରିବା ସେଇଟା 7 ଲକ୍ଷ ହେଇଯିବ। ତ ଦେଖିବା ମୁଁ କହିବି ଆମେ 3 ରେ କେତେ ଯୋଗ କରିବା, 3 ରେ ଆମେ କେତେ ଯୋଗ କରିବା ସିଏ 10 ହେଇଯିବ। ଆଉ କେମିତି କରିବା ନା 10 ରୁ 3 ଫେରିଦେବା 7, ତମେ କହିବ 7 ନା, ତ 10 ରୁ 3 ଫେରିଦେବା ହେଇଯିବ 7। ମୁଁ କହିବି 12 ରେ ଆମେ ଏମିତି କେତେ ଯୋଗ କରିବା ଆମର ଉତ୍ତର 17 ହେବ। ତମେ କହିବ 5, କେମିତି ଜାଣିବା ନା 17 ରୁ 12କୁ ବିୟୋଗ କରିଦେବା, 17 ରୁ 12 ଗଲେ କେତେ ହେଇଯିବ ଉତ୍ତର ନା 5। ତ ସେହିପରି ଭାବରେ ଆମେ ଏଠି 657,870ରେ କେତେ ଯୋଗ କଲେ 7 ଲକ୍ଷ ହେବ କେମିତି ଜାଣିବା ନା 7 ଲକ୍ଷରୁ ଫେରଣା କରିଦେବା। ତାହେଲେ 7 ଲକ୍ଷ ଏ ତ ଲେଖା ହେଇଛି ଏଠି, ଫେରିଦେବା ଡାଟା ଆଉ 7 ଲକ୍ଷରୁ କେତେ ଫେଡ଼ିବା ନା 657,870। 657,870 ଫେଡ଼ାଣ୍ଟା ତମକୁ ଆସେ ନା ଏକ ଇଞ୍ଜିନିୟରିଂ କରିବାକୁ ପଡ଼ିବ ପୁଣି ମୋତେ, ହଉ କରିଦେଉଛି। 0 ରୁ 0 ଗଲେ ଏଠି 0, ଏଠି ଆସିଲା କ'ଣ 0 ରୁ ତ 7 ଯାଇପାରିବନି, 7 ରୁ 0 ଫେଡ଼ିକି 7 ଲେଖିଦିଅ। ଏମିତି ଯଦି କରିବ ଭୁଲ ହେଇଯାରେ, ଦେଖ ପୁରା ଆରାମସେ କ'ଣ କରିବ ନା ଏପଟେ 1 ଦଶ ନେଇକି ଯିବ ସେଇଠୁ। ତ ଇଆଡ଼ୁ ଗଲା ପରେ କେତେ ହେଇଯିବ ଏଠି 10 ହେଇଯିବ, 10 ରୁ 7 ଗଲେ 3, ଏଠି ଆଉ 0 ନାହିଁ, ଏଠି 9 ଅଛି। କାହିଁକି ନା ଏଠୁ 1 ଦଶ ଏଠି ଗଲା 10 ହେଲା, 10 ରୁ ପୁଣି ସେଠିକି ପଳେଇଲା, ଏଠି 10, ଏଠି 10 ହିଁ ଚାଲିଲା, ଇଏ 9 ହେଇଯିବ ପଛକୁ ପଛ, ଏ ଯେ ଫେଡ଼ାଣ୍ଟା ଆସିଥିବ। ତ 10 ରୁ 7 ଗଲେ ହେଇଗଲା 3, ଏଠି ରହିଲା 9, 9 ରୁ 8 ଗଲେ 1, ଏଠି ପୁଣି କେତେ ରହିଲା 9, 9 ରୁ 7 ଗଲେ 2, ଏଠି ରହିଲା 9, 9 ରୁ 5 ଗଲେ 4, ଏଠି 7 ରୁ 1 ଦଶ ପଳେଇଛି ଆଉ 6 ରହିଲା, 6 ରୁ 6 ଗଲେ 0, ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତାହେଲେ ଆମେ ପାଇଗଲୁ ଉତ୍ତର ଆମର କେତେ ନା 42,130। ଦେଖିବା ଠିକ୍ ଅଛି ନା କେଉଁ ଅପସନ୍ ଦେଇଛି, ହଁ 11 ନମ୍ବର ଏୟାର ଦେଇଛି 42,130। ଆମର ଉତ୍ତର କେତେ ହେଇଗଲା ନା 42,130। ତ ଏଇଟା ପୁରା ଆରାମସେ କରିବ, ଏମିତିଆ ପ୍ରଶ୍ନ ବାରମ୍ବାର ପଡ଼ୁଛି, ଆଉ କ'ଣ କ୍ୱେଶ୍ଚିନ୍ ଅଛି ଦେଖିଦିଅ ଆଉ। ଠିକ୍ ଅଛି, ରେଡ଼ି ତ? କ୍ଲିଅର ଭିଜିବୁଲ୍ ହେଉଛି କି ନାହିଁ? ହଁ ଦେଖାହେଉଛି। ତ ଏ କ୍ୱେଶ୍ଚିନ୍ଟା କହୁଛି ତାରାଚିହ୍ନ ସ୍ଥାନରେ, ତାରାଚିହ୍ନ ସ୍ଥାନରେ କେଉଁ ଅଙ୍କ ରଖିଲେ ବା କେଉଁ ଅଙ୍କ ରହିଲେ 6, 3, 2 ତାରାଚିହ୍ନ 1, 4, 6 ଏହି ସଂଖ୍ୟାଟି 11 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ଆରାମସେ ପୁରା ଦେଖିବା କ'ଣ କରିବା ନା ଦେଖ, 6, 3, 2 ତାରାଚିହ୍ନ କେତେ ନା 1, 4, 6। ତାହେଲେ ଆମେ କାହା ଦ୍ୱାରା ଦେଇଛି ନା 11 ଦ୍ୱାରା ଦେଇଛି, 11 ଦ୍ୱାରା ବିଭାଜ୍ୟ ହେବ। ତ 11 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ ହେବ ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। କିଛି ବୁଝିହେଲାନି, ପୁରା ଆରାମସେ ଦେଖ କେମିତି କରିବା। 11 ଦ୍ୱାରା ବିଭାଜ୍ୟ ସୂତ୍ର ଯାହାର ମନ ନାହିଁ ବଢ଼ିଆ କଥା, କ'ଣ କରିବା ନା ଗୋଟେ ଛାଡ଼ି ଗୋଟେ ଖାଲି ମିଶେଇବା, ଏଠି ଗୋଟେ ଛାଡ଼ି ଗୋଟେ ମିଶେଇବା। 6 ପରେ 4 ଆମେ ଛାଡ଼ିଦେଲି, 6 ରେ 1 ମିଶେଇବା କେତେ ହେବ 6, 1, 7, ପୁଣି 7 ତାପରେ ଗୋଟେ ଛାଡ଼ି କେମିତି ଏମିତି ଗୋଟେ ଗୋଟେ ମିଶେଇଦେବା ଆଉ ଦେଖ ଏବେ କେତେ ହେଲା। 6, 1, 7, 7, 2, 9, 9, 6, 15। ତାହେଲେ ମୁଁ ଏଠି କେତେ ଲେଖିଦେଲି
15 ଲେଖିଦେଲି। ତାପରେ କ'ଣ କରିବା ନା ଆମେ ଯେଉଁଗୁଡ଼ାକ ମିଶାଇଥିଲେ ତାକୁ ଏବେ ମିଶେଇବା ନା 4 ହେଇଥିଲା 4 ତାପରେ ତାରା ଚିହ୍ନ ତାପରେ କେତେ ହେବ ନା 3 ହେବ ତାହେଲେ ମିଶିଲେ କେତେ ହେବ ନା 4 3 7 7 ତାରା ଚିହ୍ନଟା ମିଶିବ 7 କେତେ ହେବ ତାରା ଚିହ୍ନଟା ମିଶିବ। ତାପରେ ତାକୁ ଆମେ ଫେଡ଼ାଣ କରିବା ଦେଖିବା କ'ଣ ଅଛି ନା 15 ଆମେ ଯଦି 7 ଫେଡ଼ାଣ କରିଦେବା ତାହେଲେ କେତେ ହେଇଯିବ ଆମର ଉତ୍ତର 15 7 ଗଲେ ହେଇଯିବ 8 ତାହେଲେ ଆମର ଉତ୍ତର କେତେ ହେଇଯିବ କେଉଁ ନମ୍ବର ଅପସନ୍ଟା ଆମର ଠିକ୍ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ଠିକ୍ 8 ହେଇଯିବ ଆମର ଉତ୍ତର କ'ଣ ଦେଇଛି ଦେଖି 12 ନମ୍ବର ସି ହଁ ଠିକ୍ 8 ଦେଇଛି ଉତ୍ତର। ତ ଏହିପରି ଭାବରେ କରିବ ଦେଖିବା ଆମେ ଏଇ 11 ନେଇକି ଆଉ ଗୋଟେ ଚେଞ୍ଜ କରିକି ଦେଖିବା କରିପାରୁଛେ କି ନାହିଁ ଆଉ ଦେଖିବା ଏଇଟା କରିଦେବା 1 3 3 1 ହଁ ନାଇଁ ନାଇଁ ଦେଖିବା ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କରିବା ଆଉ ତାରା ଚିହ୍ନ ଦେଇଦେବା ଏକ ଲେଖି ଦେଖିବା ତାରା ଚିହ୍ନ ଜାଗାରେ କେତେ ବସେଇବା ତ ଆରାମସେ ପୁରା ସେମିତି ସଂଖ୍ୟାଟାକୁ ତୁମେ କ'ଣ କରିବ ସଂଖ୍ୟାଟା ଲେଖିଦିଅ ସଂଖ୍ୟାଟା ଲେଖିଲେ କେତେ ହେବ ନା 1 3 ତାରା ଚିହ୍ନ 1 ଲେଖିଦେଲ। ଏବେ କ'ଣ କରିବ ନା ଗୋଟେ ଛାଡ଼ି ଗୋଟେ ମିଶାଇଦେବ ଏଠି ଗୋଟେ ଛାଡ଼ି ଗୋଟେ ମିଶାଇଲେ ହେଉ ଏପଟୁ ଇଏ ଏପଟୁ ମିଶିକି ହେଇଗଲା ତାହେଲେ 1 3 ମିଶିଲେ କେତେ ହେଲା ଆମର ଉତ୍ତର ନା 4 ଆଉ 1 ଇଏ ତାରା ଚିହ୍ନ ମିଶିଲେ କେତେ ହେଇଯିବ ନା 1 କ'ଣ ହେଇଯିବ ତାରା ଚିହ୍ନଟା କୁହାଗଲା 1 ତାରା ଚିହ୍ନ ସାର୍ ପୁଣି ଆଉଥରେ ସେୟା କରିଦେଲି 1 ତାରା ଚିହ୍ନ ତାହେଲେ ଆମେ କ'ଣ କରିବା ସେ ଫେଡ଼ାଣ କରିଦେବା ତାହେଲେ 4 1 ଗଲେ କେତେ ହେଇଗଲା ଆମର 3 ହେଇଗଲା ଉତ୍ତର 3 1 ମିଶିଲେ 4 3 1 4 ହେଇଯିବ 4 4 ଗଲେ 0 ହେଇଯିବ ତାହେଲେ ଆମେ ଜାଣିଗଲେ ଏଠି କେତେ ବସିବ 3 ବସିବ ତ ଏଇଠି ଜାଣିହେଉଛି ଆଉ ଗୋଟେ ବୋର୍ଡ଼ରେ ନେଇକି ଦେଖିବା ସେଇଟା କରିହେଉଛି କି ନାହିଁ ଆଉ ହଉ ଦେଖି ଆଉ କ'ଣ ଦେଇଛି 11 ଏଥିରେ 11 ସେମିତିକି ଆଉ ଦେଇନି ତ ହଉ ଦେଖି ଆଉ ଗୋଟେ ସେ ବହି ନୂଆ ବହିଟା ଆଣିଲେ ସେଥିରୁ କରିଦେବା ନାଲି ବହିଟା କାଟିଦେବା ତାପରେ କ'ଣ ଦେଲା ନା ଆଉ ଗୋଟେ କ୍ୱେଶ୍ଚିନ୍ ବଦଳେଇ ଦେଇଛି ଏଠି ଦେଖ ଆଉ ଗୋଟେ ଅଦ୍ଭୁତ ପ୍ରକାର କ୍ୱେଶ୍ଚିନ୍ ଲେଖା ହେଇଛି ନା 67,256 କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଯୋଗ କରିବା ଯାହାଫଳରେ କି ଆମର କ'ଣ ହେବ ନା ଯୋଗଫଳଟା 15 ଦ୍ୱାରା ବିଭାଜ୍ୟ ହେବ ତାହେଲେ କ'ଣ କରିବା ନା 15 ଡାଟା ହରିବା ତାହେଲେ ଲେଖିବା 67,256 ତାକୁ ଆମେ କ'ଣ କରିବା ନା 15 ହରଣ କରିଦେବା ଯଦି 15 ହରଣ କରିବା କେମିତି କରିବା ନା 15 × 15 15 × 2 = 30 15 × 3 = 45 15 × 60 ଆଉ 15 × 5 = 75 ତ 75 ବଡ଼ ହେଇଯାଉଛି ଆମେ କ'ଣ ନେବା 15 × 60 ନେଇକି ଲେଖିଦେବା ତାହେଲେ 15 କେତେ ହେଇଗଲା 60 7 0 ଗଲେ 7 6 ଗଲେ 0 ହେଇଯିବ ଏପଟେ କିଛି ଲାଭ ନାହିଁ ଲେଖି ତାପରେ କ'ଣ କରିବା ନା 2 ଏଠି ଓହ୍ଲେଇଦେବା 2 ଓହ୍ଲେଇଲା 15 ପୁଣି କେ ପୁଣି ମଗେଇବା 15 × 15 15 × 30 15 × 3 = 45 15 × 60 15 × 5 = 75 ବଡ଼ ହେଇଯାଉଛି 15 × 60 ପକେଇଦେବା ଫେଡ଼ାଣ କରିଦେବା 2 0 ଗଲେ 2 2 0 ଗଲେ 2 7 6 ଗଲେ କେତେ ନା 7 6 ଗଲେ 1 ପୁଣି କ'ଣ କରିବା ନା ତାପରେ 5 ଆମେ ଓହ୍ଲେଇବା ଯଦି 5 ଓହ୍ଲେଇବା ସେ ହେଇଯିବ 125 ପୁଣି 15 ପୁଣି କିଏ ମଗେଇବା 15 × 15 15 × 3 15 × 3 = 45 15 × 60 15 × 5 = 75 1500 × 90 1500 × 105 1500 × 120 1500 × 135 ବଡ଼ ହେଇଗଲା ତାହେଲେ ଆମେ 15 ଅଷ୍ଟା କେତେ ପକେଇଦେବା 120 ପକେଇଦେବା ତାପରେ ଫେଡ଼ାଣ କରିବା 5 0 ଗଲେ 5 2 2 ଗଲେ 0 1 ଗଲେ 0 ତ ଆମେ 125 ଯଦି 120 ଫେରିଦେବା ଆମର ହେଉଛି କେତେ 5 ତାପରେ କ'ଣ କରିବା ନା 6 ଏଠି ଓହ୍ଲେଇଦେବା 6 ଓହ୍ଲେଇଲେ କେତେ ହେଇଯିବ ଏଠି 56 15 ପୁଣି ପୁଣି ମଗେଇଦେବ ନା 15 × 60 ହେଇଯାଉଛି ବଡ଼ ତାହେଲେ ଆମେ ନେଇଯିବା 15 × 3 = 45 15 × 3 = 45 ତାହେଲେ 56 × 45 ଗଲେ କେତେ ହେଇଯିବ 6 × 5 ଗଲେ 1 5 × 4 ଗଲେ 1 45 11 ମିଶିଲେ 56 ନାଇଁ କି ତାହେଲେ ଆମର ଲାଷ୍ଟ କେତେ ପାଇଗଲେ ଏଠି 11 ତାହେଲେ ଆମେ କ'ଣ କରିବା ନା ଯଦି 67,256 15 ଦ୍ୱାରା ଭାଗ କରିବା ଭାଗଫଳ ଆମେ ପାଇଯିବା କେତେ ନା ଭାଗଫଳ ଆମର ହେଇଯିବ
4483 ସେ ତ ଭାଗଫଳ ପଚାରିନି, ତାହେଲେ ଆମକୁ କ'ଣ ପଚାରିଛି ନା କେତେ ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ, ତାହେଲେ ଆମେ ଉତ୍ତର କ'ଣ ମାରିଦେବା 11। କ'ଣ ମାରିଦେବା ଉତ୍ତର 11। ଆରେ ହେ ଏଠି ତ ଅପସନରେ 11 ନାହିଁ, ତାହେଲେ ଆମର ଭୁଲ ହେଇଗଲା ନା କ'ଣ? ଭୁଲ ହେଇନି କିଛି, ପୁରା ଆରାମସେ ବୁଝ କ'ଣ ହେଇଛି। ଏଇ କ୍ୱେଶ୍ଚିନ୍ ଯଦି କହିଥାନ୍ତା କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ 15 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏଇ ଯେଉଁ 11ଟା ବଳୁଛି ଏଇ 11କୁ ତମେ ଯଦି ସେଇ ସଂଖ୍ୟାରୁ ବିୟୋଗ କରିଦେବ ତାହେଲେ ସେ 15 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଠି ପଚାରିଛି କେତେ ଯୋଗ କଲେ, ତ ଦେଖ ତମେ 15 ଦ୍ୱାରା ହରଣ କରୁଛ, ଏଠି ଲାଷ୍ଟକୁ ବଳୁଛି କେତେ 11। ଯଦି 15 କରିବାକୁ ଚାହୁଁଛ ତାହେଲେ 11 ଆମେ କେତେ ମିଶେଇଦେବା, 11 ଆମେ 4 ମିଶେଇଦେବା। 11 4 ମିଶିଦେଲେ ହେଇଯିବ 15 ହେଇଯିବ, ତା ଆରାମସେ ସେଇଟା ପୁରା ଛିଡ଼ିଯିବ। ତ କେମିତି ଜାଣିବା ନା ଏଇ 15ରୁ 11କୁ ଫେଡ଼ାଣ କରିଦିଅ, କେତେ ହେଲା ନା 4। ଯଦି ପଚାରିବ କେଉଁ ସଂଖ୍ୟା ଯୋଗ କଲେ ହେବ, ତ ତମେ ଏଇଠୁ କ'ଣ କରିବ, ଭାଜକରୁ ଭାଗଶେଷଟାକୁ ବିୟୋଗ କରିକି ଜାଣିଯିବ, ଯାହା ବାହାରି ସେଇ ସଂଖ୍ୟାଟା ତମେ ଯୋଗ କଲେ ଉତ୍ତର ହେବ। ତାହେଲେ ଆମେ ଏଠି କେତେ ପାଇଗଲି ନା ଆମେ ଜାଣିଗଲି ନା 4 ଯୋଗ କଲେ, 4 ଯୋଗ କଲେ ଯାଇକି ବିଭାଜ୍ୟ ହେବ। ଯଦି ଏଇ କ୍ୱେଶ୍ଚିନ୍ ପଚାରିବ କହି କେଉଁ ସଂଖ୍ୟା ବିୟୋଗ କଲେ ହେବ, ତାହେଲେ ତମେ ଉତ୍ତର କ'ଣ କରିବ ନା 11। କେଉଁ ସଂଖ୍ୟା ବିୟୋଗ କଲେ ହେବ ନା 11, ବୁଝିପାରୁଛ ଏତିକି ଆରାମସେ ପୁରା ଦେଖି। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଛି ନା 100ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ, ସେଇଭଳିଆ ପୁରା ଡିଟୋ। କ'ଣ କରିବା ନା 100 ଲେଖା ହେଇଛି, ତ 100କୁ ହରଣ କରିବା, କେତେରେ ହରଣ କରିବା ନା 8ରେ, 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 8 ଯଦି ଆମେ ହରଣ କରିବା ନା 8 ପକେଇବା, 10ରୁ 8 ଗଲେ 2 ରହିଲା, ଗଲେ ହେଲା 0। ତାହେଲେ କ'ଣ କରିବା ପୁଣି ନା 8 × 16 8 × 3 = 24 ହେଇଯାଉଛି, ତାହେଲେ 8 × 16 ପକେଇଦେବା, ବଳିଗଲା ଆମର କେତେ 4, ବଳିଗଲା କେତେ 4। ତାହେଲେ କହିଛି କେତେ ଯୋଗ କଲେ, ଏଇଠୁ ଆମେ ଫେଡ଼ାଣ କରିକି ଦେଖିଦେବା ନା 8 ରୁ 4 ଗଲେ କେତେ ହେଉଛି, ଫେଡ଼ିଦେବା 8 ରୁ 4 ଗଲେ ହେଉଛି 4। ତା'ମାନେ ଆମେ ଜାଣିଲି ଯଦି 100ରେ ଆମେ କ'ଣ କରିବା 4 ଯୋଗ କରିଦେବା, ତାହେଲେ ସେଇଟା ଆମର କ'ଣ ହେବ ନା 8 ଦ୍ୱାରା ବି ହେଇଯିବ। ଚେକ୍ କରିବା 100ରେ ଯଦି ଆମେ 4 ମିଶେଇଦେବା କେତେ ହେବ 104, ତାହେଲେ 104 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ କରିବା ଦେଖିବା। ତାହେଲେ ଲେଖିଦେବା କ'ଣ 104କୁ 8ରେ ହରଣ କରିଦେବା, କେତେ ହେବ ନା 8 × 8 ବଳିଗଲା 2, ଓହ୍ଲେଇଲା 4, ତାହେଲେ 8 × 3 ହେଇଗଲେ କେତେ 24। ତା'ମାନେ ଆମେ ଜାଣିଗଲି ଏଇଟା ଆମର ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ ଖାଲି ଟିକିଏ ବୁଲେଇଦେବ, ଆଉ ଖାଲି ଟିକିଏ ବୁଲେଇଦେବ। କ'ଣ ପଚାରିବେ ନା କହିବ କେଉଁ ସଂଖ୍ୟା ବିୟୋଗ କଲେ, ବିୟୋଗ କଲେ ଦେଖିଦେବ କେଉଁଟା ହେବ, ଏଠି ତଳେ କେତେ ଅଛି 4, ଆଉ 2ଟାକ ତ 4 ହେଉଛି, ଆଉ କ'ଣ ଏହିପରି ଭାବରେ ତୁମର ଉତ୍ତର ହେବ। ତ ଏଇଠି ଦେଖ ଯଦି ଆମେ ଧର ସଂଖ୍ୟାଟି ଚେଞ୍ଜ ହେଲା, ତ ଏଇଠି ଲେଖା ହେଲା 1200, କେତେ ଲେଖା ହେଲା ନା 1205, ଯାହା ବି ଲେଖ 1205 ଲେଖା ହେଲା। ଏଇଥିରେ ମାନେ 1205ରେ କେଉଁ କ୍ଷୁଦ୍ର ସଂଖ୍ୟା ଏସବୁ ଯୋଗ ପଚାରିଥିଲା, ଏଠି ଗୋଟେ ବିୟୋଗ ଦେଇଥା, କ'ଣ ଦେଇଥା ବିୟୋଗ, ଦେଖିବା କେଉଁ କ୍ଷୁଦ୍ର ସଂଖ୍ୟା ବିୟୋଗ କଲେ, ଏ ହେ ହଉ କେଉଁ କ୍ଷୁଦ୍ର ସଂଖ୍ୟା ଏଠି ଲେଖିବାକୁ ପଡ଼ିବ, ବିୟୋଗ କଲେ କେଉଁ କ୍ଷୁଦ୍ର ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 8 ଦ୍ୱାରା ବିଭାଜ୍ୟ ହେବ। ନା ଚେଞ୍ଜ କରିଦେବ ଏଇଟା 8 ନ କରିକି ଧର ଏଇଟା ଗୋଟେ 12 କରିଦେଲେ, ଆଉ 12 ଦ୍ୱାରା ବିଭାଜ୍ୟ ହେବ। ତାକୁ ଆକୁ ଆମେ କେମିତି କରିବା ନା କିଛି ଟେନସନ୍ ନାହିଁ, ପୁରା ଆରାମସେ ସେଇଭଳିଆ କରିବା। ଏଇଟା ଟିକେ ପେନ୍ଟା ଟିକେ ବନ୍ଦ କରିଦେଇ ହ୍ୟାକ୍ ରହ ରହିଗଲା, ପୁରା ସେମିତି କରିବା ଆଉ, ଏଇଟା ଟିକେ ଲିଭେଇଦେବା। ଓହୋ ହୋ ହଁ କ'ଣ କରିବା ନା ହରଣ କରିବା, କେତେକୁ 1205କୁ, 1205 କେତେରେ ହରଣ କରିବା ଏଠି ନା 12 ଦ୍ୱାରା ହରଣ କରିବା। ତାହେଲେ କ'ଣ କରିବା ନା 12 × 12 ବସିଲା 0, ତା'ପରେ କ'ଣ କରିବା ନା ଓହ୍ଲେଇଲା 0, 12 ତ 0 ତ 12ଟି ସାନ ହେଇଯାଉଛି, ତାହେଲେ 12 ଗୋଟେ 0 ବସେଇଦେବା, 12 × 0 ହେଇଗଲା 0। ପୁଣି ଅଛି କେତେ 5, ପୁଣି ଅଛି କେତେ ନା 5, ପୁଣି 5 ଓହ୍ଲେଇଲା, 5 ଓହ୍ଲେଇଲା କ'ଣ କରିବା ପୁଣି ପୁଣି ସେ ସାନ ହେଲା, ତାହେଲେ 12 × 0 = 0। ତାହେଲେ ଲାଷ୍ଟକୁ ଆମେ କେତେ ପଡ଼ିଲା ଭାଗଶେଷ 5, ଠିକ୍ ଅଛି। ଭୁଲ ଅଛି କେମିତି ଚେକ୍ କରିବ ନା ଏମିତି ଗୁଣିଦେବ, ଲାଷ୍ଟକୁ ମିଶେଇଦେବ, 12 ରେ 100 ଗୁଣିଲେ ହେବ କେତେ 1200, ଆଉ ଇଏ 5 ମିଶେଇଦେବ ହେଇଯିବ 1205। ତ କ'ଣ କରିବା ନା ସେ ପଚାରିଛି କେଉଁଟା ବିୟୋଗ କଲେ 12 ଦ୍ୱାରା ହେଇଯିବ, ବିୟୋଗ କରିବ, ବିୟୋଗ କଲେ ମାନେ ତଳଟା, ତଳେ କେତେ ଅଛି 5, ଯଦି ତୁମେ 5 ଫେଡ଼ିଦେବ ବା ବିୟୋଗ କରିଦେବ ତାହେଲେ କ'ଣ ହେବ ତୁମର 12 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ଯଦି ଯୋଗ କରିବା କଥା କହିଥାନ୍ତା ତୁମେ କ'ଣ କରିଥାନ୍ତ ନା ଏମିତି ଧରିକି କରିଥାନ୍ତ, ଓ ନାଇଁ ସେ ଯୋଗ ନୁହଁ, ଯୋଗ ହେଲେ ଏଇଠି କରିବ 12 ରୁ 5 ଫେଡ଼ି ଦେଇଥାନ୍ତ, କେତେ ହେଇଥାନ୍ତା ଉତ୍ତର ତୁମର 7, ତା'ମାନେ ତୁମେ ଯଦି 7 ମିଶେଇ ଦେଇଥାନ୍ତ
ନାଇଁ ନାଇଁ ସାତ ମିଶିଥାନ୍ତା, ତମର କହିଥାନ୍ତା ସେଇଟା ବାରଟାରେ ଭେଜିଥାନ୍ତା, 1205ରେ କ'ଣ କରିଥାନ୍ତା, ସାତ ଯଦି ମିଶିଥାନ୍ତା ତାହେଲେ ଚେକ୍ କରିବା 1205ରେ ସାତ ମିଶିଲେ କେତେ ହେବ, ହଁ 1212, ଆଉ 1212କୁ 12ରେ ହରଣ କର ତାହେଲେ ଛିଡ଼ିଯାଅ। ହଉ ତୁମ ପାଇଁ ଗୋଟେ ରହିଲା ଟାସ୍କ, 1212କୁ 12ରେ ହରଣ କରି ମୋତେ କହିବ। କ'ଣ କହିଲି ନା, 1212କୁ 12ରେ ହରଣ କରି କହିବ, ଦେଖିବା କିଏ କରିପାରୁଛ। ଆଉ 1212କୁ 1212କୁ 12ରେ ହରଣ କରିବା, ରେଡ଼ି। 12 × 12 0 ହେଇଗଲା, 12 × 12 ହଁ ନା, ଇଏ ଓହ୍ଲେଇଲା 12 × 12 0 ହେଇଗଲା। ଏଇଟା ପୁରା ଭୁଲ ଅଛି, ଏଇଟା କ'ଣ ହେଲା, ପୁରା ଭୁଲ ଅଛି। କାହିଁକି ଭୁଲ ଅଛି ତୁମେ ଦେଖ, ଏଇଠି ଗୋଟେ ଗୁଣନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ସମାନ କ'ଣ ହେବା କଥା, ଆମର ଭାଜ୍ୟ ହେବା କଥା। ତାହେଲେ 12କୁ ଆମେ ଯଦି 11 ଗୁଣିବା, 12କୁ ଆମେ ଯଦି 11 ଗୁଣିବା କେତେ ହେବ, 12 × 12 ଦୁଇରେ ଲେଖେ, 12 × 12 କେତେ, 132 ହେବ। ନିଜେ ଗୁଣିକି ଦେଖ, ତା ବାହାରେ 132ରେ 0 ମିଶାଇଦେବ, କେତେ ହେବ, ସେହି 132 ହେବ। ତାହେଲେ ଏଠି ତ କେତେ ଦେଇଛି ମଝିରେ, 1212 କି ନାହିଁ, ତାହେଲେ ଭୁଲଟା କେଉଁଠି ରହିଲା, ଭୁଲଟା କେଉଁଠି ରହିଲା, ହଁ ନା ନାଇଁ। ତ ଦେଖ ଆରାମସେ କେମିତି ହେଉଛି, ପିଲା ଏଇଥିରେ ଭୁଲ କରନ୍ତି, ଆଉ ଥରେ ପୁରା କୁଲ୍ ମାଇଣ୍ଡରେ ଦେଖ କ'ଣ ହେଇଛି କଥା, କଥାଟା କ'ଣ ବୁଝିବାକୁ ପଡ଼ିବ। ଦେଖ 1212କୁ ଆମେ 12ରେ ହରଣ କରିବା, 12 × 12 ପକାଇଦେବା, 12 × 12 ପକାଇଦେବା, ରହିଲା 0। ଓହ୍ଲେଇଲା କେତେ ନା, 1, ଯେଉଁ 1ଟା ଓହ୍ଲଉଛି 1 ବଳିନି, ଏଠି ବଳିଥିଲେ ତୁମକୁ ଶୂନ ଦେବାକୁ କିଛି ପଡ଼ିବନି, ଏଠି 1 ଓହ୍ଲେଇଲା ଆଉ ସେ ସାନ ହେଲା, ଓହ୍ଲେଇକି ସାନ ହେଉଛି ତ ତୁମକୁ ସେଠି ଶୂନ ଦେଇଦେବ, ନହେଲେ ଏମିତି କରିଦେବ 12 × 0 କରିକି ପୁଣି ଆଉ ଥରେ ଲେଖିଦେବ, ବୁଝିହେଲା। ପୁଣି କ'ଣ କରିବ ନା, ଓହ୍ଲେଇଲା 1, ଏଥର ତା'ପରେ କ'ଣ କରିବ ନା, ପୁଣି ଆଉ ଗୋଟେ ଓହ୍ଲେଇଲା 2, ଯେତେବେଳେ 2 ଓହ୍ଲେଇଲା, ଓହ୍ଲେଇଲା ପରେ ଇଏ 12 ହେଇଗଲା, ଏବେ 12 ସହିତ ସମାନ ହେଇଯାଉଛି। ଯଦି ଧର ଓହ୍ଲେଇଥାନ୍ତା 1 ଓହ୍ଲେଇଥାନ୍ତା ତ 11 ହେଇଥାନ୍ତା, ଧର ଏଠି 1 ଥାନ୍ତା, 1 ଯଦି ଥାନ୍ତା ଏଠି 1 ଓହ୍ଲେଇଥାନ୍ତା, 1 ହେଲେ 11 ହେଇଥାନ୍ତା, ପୁଣି 12ଟି ସାନ ହେଇଥାନ୍ତା, ତାହେଲେ ତୁମେ ଆଉ ଗୋଟେ 0 ଦେଇଥାନ୍ତ। କିନ୍ତୁ ଏଠି 2 ଅଛି, ତାହେଲେ ଏଠି 2 ଓହ୍ଲେଇଲା, ଯେହେତୁ 2 ଓହ୍ଲେଇଲା 12କୁ 12 ସହିତ ସମାନ ହେଇଗଲା, ତାହେଲେ ଏଠି ଆଉ 0 ଦେବାର ନାହିଁ, ସାନ ହେଲେ 0 ଦେବ, ଓହ୍ଲେଇବ ଯେତେବେଳେ ସାନ ହେବ 0 ଦେବ, ତାହେଲେ କ'ଣ ହେଲା ନା, 12 × 12 ହେଇଗଲା। ତାହେଲେ ଆମେ ଉତ୍ତର ପ୍ରତି କେତେ ପାଇଗଲି ନା, 101। ତୁମକୁ ଏବେ ପରୀକ୍ଷା କରିବା, ପରୀକ୍ଷା କର, 101କୁ 12ରେ ଗୁଣ, 2 × 2 2 × 0 0 2 × 2 ମିଶା ଚିହ୍ନ ଦେଲି, 1 × 1 1 × 0 0 1 × 1 କେତେ ହେବ, 2, ଇଏ 1ରେ 0 ମିଶିଲେ 1, ଇଏ 2ରେ 0 ମିଶିଲେ 2, 1 × 1 ରେଡ଼ି, ବୁଝିହେଉଛି ଆରାମସେ। ତ ଏହିପରି ଭାବରେ ଆଉ କେତେଟା କୋଶ୍ଚିନ୍ ସାରିବାକୁ ପଡ଼ିବ, ଆଜି ଲେଖିବାକୁ ପଡ଼ିବ। ଆଉ ଲାଇନ୍ କଟିଗଲାରେ ଏତିକି ଟିକେଟା ଲେଖୁଥିଲି, 1 ହରଣ ପ୍ରଶ୍ନରେ ଲାଇନ୍ କଟିଗଲା, କ'ଣ କରିବା, ଆଉ ରଖିଦେବା ନହେଲେ ପଛରେ କରିବା। ଆଉ ହଁ ହଉ, ଭଲ ଲାଗୁଛି ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିଦେବ। ହଁ ହଉ ରଖିଦେବା, ଅନ୍ଧାରିଆ ହେଇଗଲା ଟିକେ, କ'ଣ ଦେଖାଯାଉଛି ଏମିତି।